ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ। ଆଜି ମୁଁ ହାତରେ ଗୋଟେ ଏତେ ବଡ଼ ପଣସଟେ ଧରିଛି, ତ ଆପଣ ଜାଣିପାରୁଥିବେ ଆଜିର ରେସିପିଟା କ'ଣ ବନିବ। ଆଜି ଆମେ ତିଆରି କରିବା ପଣସ ତରକାରୀ। ତ ତରକାରୀ ମୁଁ କେମିତି ବନେଇବି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଣସ କାଟିବା ପୂର୍ବରୁ ପ୍ରଥମେ ହାତରେ ଆଉ ଯେଉଁଥିରେ ଆପଣ କାଟିବେ, ପନିକି କିମ୍ବା ଛୁରୀ, ସେଥିରେ ଅଳ୍ପ ଟିକେ ତେଲ ଲଗାଇଦେବେ, ଯାହାଦ୍ୱାରା କି ପଣସର ଯେଉଁ ଅଠାଟା ଥାଏ, ସେଇଟା ଆଉ ହାତରେ ଲାଗିନଥାଏ। ତ ପଣସ କାଟିବା ପାଇଁକା ମୁଁ ବହୁତ ଚେଷ୍ଟା ତ ପଣସଟାକୁ ମୁଁ କେବେ ବି ହେଲେ ଆଗରୁ କାଟିନଥିଲି। ଆଜି ମୁଁ ପ୍ରଥମ ଥର ପାଇଁ କାଟୁଛି। ତ କାଟିବାଟା ବହୁତ କଷ୍ଟ। ଏତେ ବି ସହଜରେ ସେଇଟା ବିଲକୁଲ ବି କାଟି ହେଉନଥାଏ, ବାର ବାର ହାତରୁ ଖସୁଥାଏ। ତଥାପି ବି ଚେଷ୍ଟା କରିକି ମୁଁ କାଟିଦେଲି। ଏଠି ମୁଁ ନେଇଛି 2ଟା ଆଳୁ ନେଇଛି, ଆଉ ପଣସ ଯେଉଁଟା କାଟିଲି ତା'ର ଅଧା ନେଇଥିଲି। ତ ତାକୁ ମୁଁ ଭଲସେ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ତରକାରୀଟା ମୁଁ ଯେହେତୁ କଡ଼େଇରେ ବନେଇବି, ତ ପ୍ରଥମେ ଆଳୁ ଆଉ ପଣସ ସବୁକୁ ଭଲସେ ମୁଁ ସିଝେଇ ଦେବି। ତ ଏଠି ମୁଁ ନେଇଛି ପାଣି ଟିକେ ଗରମ ହେଇସାରିଲା ପରେ କଡ଼େଇରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇକି ପଣସ ଆଉ ଆଳୁ ଭଲସେ ସିଝେଇ ଦେଲି। ଯେହେତୁ ଆମେ ଏଠି କଡ଼େଇରେ କରିବା, ତ ସେଥିପାଇଁ ଆମେ ଅଳ୍ପ ମିଡ଼ିୟମ୍ ଟିକେ ହାଲକା ସେ ତାକୁ ସିଝେଇ ଦେବା। ତ ଏଠି ମୁଁ ନେଇଛି ମସଲାରେ ପିଆଜ, ଟମାଟୋ, 1 ଇଞ୍ଚ ଅଦା ଆଉ 10-12 କୋଲା ରସୁଣ ସହିତ ଗୋଟେ କଞ୍ଚା ଲଙ୍କା। ତାକୁ ଭଲସେ ଆମେ ପେଷ୍ଟ କରିଦେବା। ଆଉ ତା ସହିତ ମୁଁ ନେଇଛି ଏଠି ଗୋଟା ଗରମ ମସଲା। ମସଲାରେ ନେଇଛି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଫୁଲ ଆଉ ଡାଲଚିନି ଆଉ ଅଳେଇଚ। ଏସବୁକୁ ଭଲସେ ଆମେ ମିକ୍ସ କରିଦେବା, ଗ୍ରାଇଣ୍ଡର କରିଦେବା। ଆଉ କିଛି ବି ହେଲେ ମସଲା ଆଉ ତାପରେ ଆଡ଼୍ କରିବା କିଛି ଦରକାର ନାହିଁ, କାରଣ ଆମେ ସବୁ ଗୋଟା ମସଲା ପକାଇ ଗୋଟା ଗରମ ମସଲା ସବୁ ମୁଁ ଗ୍ରାଇଣ୍ଡରରେ ଆଡ଼୍ କରିଦେଇଛି। ଆଉ ତା ସହିତ ଟମାଟୋ ଆଉ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ମଧ୍ୟ ଆମେ ଅଳ୍ପ ଟିକେ ଜିରା ପକାଇକି ତାକୁ ପେଷ୍ଟ କରିଦେବା। କଡ଼େଇରେ କିଛି ତେଲ ନେଇକି ପିଆଜ ଭଲସେ ହେଇସାରିଲା ପରେ ସେଥିରେ ଆମେ ଟମାଟୋ ପକାଇବା। ତରକାରୀର ମସଲାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ମସଲାଟା ଭଲସେ ଆପଣ କଷିଥିବେ, ତାହେଲେ ତରକାରୀଟା ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଦୁଇଟା ଯାକ ଭଲସେ ହେଇସାରିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ପେଷ୍ଟକୁ ଆଡ଼୍ କରିଥିଲି। ଯେହେତୁ ଆମେ ଗୋଟା ଗରମ ମସଲାରେ ସବୁ ଜିନିଷ ପକାଇଛେ, ତ ତାପରେ ଆଉ ମସଲା ଆଡ଼୍ କରିବା କିଛି ଆମର ଆବଶ୍ୟକତା ନାହିଁ। ଆଉ ସେଥିରେ ଲୁଣ, ହଳଦୀ ଆଉ ଧନିଆ ଗୁଣ୍ଡ ଦେଇକି ତାକୁ ମୁଁ ଭଲସେ କଷି ଦେଇଥିଲି। ମସଲା ରେଡ଼ି ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଗରମ ପାଣି ଦେଇ ସିଝେଇକି ରଖିଥିବା ପଣସ ଆଉ ଆଳୁକୁ ସେସବୁ ପକାଇଦେବା। ଯେହେତୁ ଆମେ ଆଗରୁ ସିଝେଇ ଦେଇଥିଲେ, ତ ଏବେ ଆଉ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି। 5-7 ମିନିଟ୍ ଭିତରେ ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.